କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଡିମିରି ଗାଁର ସୌଭାଗ୍ୟ ମଲ୍ଲିକ ଆଜକୁ 20 ଦିନ ହେବ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ପରିବାର ଲୋକ କହିବା କଥା, ଏକ ଘରୋଇ ବିଦ୍ୟାଳୟରେ ପିଅନ ଭାବେ କାମ କରୁଥିଲେ ସୌଭାଗ୍ୟ। ଯେତେବେଳେ ବିଦ୍ୟାଳୟ ବନ୍ଦ ଥିବାରୁ ଘରେ ମୂଲ ଲାଗି 5 ଜଣ ପରିବାରକୁ ଚଳାଉଥିଲେ। ଆଜକୁ 20 ଦିନ ପୂର୍ବରୁ ତାଙ୍କର ଘରର ଗୁହାଳକୁ ଯାଉଥିଲା ବେଳେ ହଠାତ୍ ତଳେ ପଡ଼ିଗଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା। ସେଠାରୁ ତାଙ୍କୁ ଅଡ଼ଶପୁର ମେଡିକାଲ ନେଇଥିଲେ। ଅଡ଼ଶପୁର ମେଡିକାଲ ତାଙ୍କୁ କଟକ ରେଫର କରିଥିଲେ। କଟକ ବଡ଼ ମେଡିକାଲ ତାଙ୍କୁ 7 ଦିନ ରଖିଥିଲେ। ପଇସା ଅଭାବରୁ କଟକ ମେଡିକାଲ ଘରକୁ ଫେରାଇ ଦେଇଥିଲେ। ଏବେ ପଇସା ନଥିବାରୁ ପରିବାର ଲୋକେ ତାଙ୍କୁ ଔଷଧ ଦେଇପାରୁନାହାନ୍ତି। ତେଣୁ ପରିବାର ଲୋକେ ସରକାରଙ୍କୁ ନିବେଦନ କରୁଛନ୍ତି, ପ୍ରଶାସନ ତାଙ୍କ ପରିବାରକୁ କିଛି ସାହାଯ୍ୟ କଲେ ସୌଭାଗ୍ୟ ଔଷଧ ଖାଇବା ସହିତ ତାଙ୍କ ପରିବାର ଚଳିଯାଆନ୍ତା। ଯଦି ଆପଣ ସୌଭାଗ୍ୟଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟରେ ତାଙ୍କୁ ସାହାଯ୍ୟ କରିପାରିବେ। କଣ କଣ କହିଲା ମେଡିକାଲ? ନା, ଯେତେବେଳେ ପେସେଣ୍ଟ ପଡ଼ିଗଲେ ଗୁହାଳେ, ଆପଣ ତାକୁ ନେଇ ଯାଇଥିଲେ ମେଡିକାଲ, ମେଡିକାଲ କଣ କଣ ହେଇଛି ବୋଲି କହିଲା? ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି କହିଲା। ଆଚ୍ଛା, ମେଡିକାଲରେ କେତେ ପଇସା ଖର୍ଚ୍ଚ ହେଲା? ମେଡିକାଲ ଆପଣ କେତେ ଦିନ ରହିଲେ? 20 ଦିନ ରହିଲେ। ତାପରେ ମେଡିକାଲ ବିଦା କରିଦେଲେ। କୌଣସି ପ୍ରଶାସନ ଆପଣ ପଚାର କିଛି ସହାୟତା ମାଗିଛନ୍ତି କି? ଆମକୁ ରାଜଧାନୀ ଆମର ସାର୍, ଆମେ ସେଠି ପାଖରେ ମେଡିକାଲ ନାହିଁ, ଆଉ ରଖନ୍ତୁ ଅରଦାସ ରଖିଲେ। ରଖିଲେ ନାହିଁ, ବିଦା କରିଦେଲେ ଘରକୁ। ଆପଣ ସରପଞ୍ଚ ଜଣେଇଥିଲେ? ଜଣେଇବା କଥା, ଜଣେଇନାହାନ୍ତି କାହିଁକି? ଆଚ୍ଛା, ସେ ରୋଗରେ ପଡ଼ିଲା ପରେ ଏବେ କେମିତି କଣ ଚଳୁଛନ୍ତି ଆପଣ? ଚୁଲି ଜଳୁନାହିଁ, କେମିତି? କେଇ ଜଣ ଆପଣଙ୍କ ପରିବାର? 5 ଜଣ। କିଏ କିଏ କଣ ଅଛନ୍ତି? ଏବେ କେମିତି ଚଳୁଛନ୍ତି? ରୋଗ ଶଯ୍ୟା ପଡିଛନ୍ତି, ଆପଣମାନେ କେମିତି ଚଳୁଛନ୍ତି? ତାଙ୍କର ପଇସା ପତ୍ର କୋଉଠୁ ଆଉଛି ଖର୍ଚ୍ଚ କରିବା ପାଇଁ? କେମିତି କଣ ଚଳୁଛନ୍ତି? ଆସନ୍ତୁ ତାଙ୍କ ପୁଅକୁ ପଚାରିବା, ସେ ପୁଅ ତାଙ୍କର କଣ ମନ୍ତବ୍ୟ ଦେବେ। ଆପଣ ପ୍ରଥମେ ପରିଚୟ ଦିଅନ୍ତୁ। ଆଚ୍ଛା, ଆପଣ ପେସେଣ୍ଟ କଣ ବାପା? ଆଚ୍ଛା, ବାପାଙ୍କର କଣ ହେଇଥିଲା? ଆମେ ଯାଇଥିଲୁ ନଈ ପାଣି ଦେଖିବାକୁ। ଆସିଲା ବେଳକୁ ଘରେ ଫୋନ୍ କଲେ, ବାପା ପଠେଇଛନ୍ତି। ଆଉ ସାଙ୍ଗେ ଆସିଲୁ 115, 115 ଲାଗିଲା। ତାପରେ ଗାଡ଼ିରେ ନେଇକି ଅଡ଼ଶପୁର, ଅଡ଼ଶପୁର ରେଫର କଲେ କାଜୁଆଲିଟିକି। କାଜୁଆଲିଟିରେ ସବୁ ଅଲ୍ଟ୍ରାସାଉଣ୍ଡ ସବୁ ହେଲା। 2 ଦିନ ପକେଇ ରଖିଲେ। କରୋନା ଟେଷ୍ଟ ହେଲା। କରୋନା ଟେଷ୍ଟ ହେଲା ପରେ ନେଲେ ମେଡ଼ିସିନ ୱାର୍ଡ଼କୁ। ମେଡ଼ିସିନ ୱାର୍ଡ଼କୁ ନେଲା ପରେ ସେଠି ଯାହା ଟ୍ରିଟମେଣ୍ଟ କରିବା କଥା କଲେ। ତାକୁ 7 ଦିନ ଯେମିତି ହେଇଗଲା, କହିଲେ ତମେ ପେସେଣ୍ଟକୁ ନେଇଯାଅ, ରେଫର କରିଦେଲେ। କଣ ପାଇଁ କହିଲେ ନେଇଯିବା ପାଇଁ? କହିଲେ ତମେ ନେଇଯାଅ, ଏଠି ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଆମେ କହିଲେ ସାର୍, ଅପରେସନ୍ କି କ'ଣ କରିବା କଥା? ନା, ଅପରେସନ୍ ହେଉନି କିଛି ନାହିଁ, ଆପଣ ନେଇଯାଆନ୍ତୁ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଆଚ୍ଛା, ବାପା କଣ କରୁଥିଲେ ଆଗରୁ? ବାପା ଏଇ ପ୍ରାଇଭେଟ୍ ସ୍କୁଲ ଏଇଠି ଜୀବନରେ ପିଅନ ଚାକିରି। କେତେ ପଇସା ପାଉଥିଲେ? ମିନିମମ୍ 4 4 4 5 5 ହଜାର ପାଉଥିଲେ। 5 ହଜାର ପାଉଥିଲେ। ଏବେ ପଡ଼ିଲା ପରେ, ପେସେଣ୍ଟ ରୋଗ ଶଯ୍ୟା ହେଲା ପରେ ଏବେ କେମିତି କଣ ଚଳୁଛନ୍ତି ଆପଣମାନେ? ମୁଁ ତ କିଛି କାମ ଦାମ କରେନି, ବାପାଙ୍କ ପଇସାରେ ଚଳେ। ତାପରେ ସେଠି ବାପା ବୁଢ଼ିଛନ୍ତି, ଆମ ଚଳିବା ଭାରି ଅସୁବିଧା। ଆମକୁ ଆପଣ କେଇ ଜଣ ପରିବାରରେ? କେଇ ଜଣ? 5 ଜଣ। କେଇଟା ଭାଇ, କେଇଟା ଭଉଣୀ? 2 ଭଉଣୀ, ଗୋଟେ ଭାଇ। ଭଉଣୀ ଯୋଉ ବାହା ହେଇଛନ୍ତି ନା ଘରେ? ଭଉଣୀ ବାହା ହେଇଥିଲେ, ଏବେ ଯାଇଛନ୍ତି ଆମ ଘରକୁ ଯାଇଛନ୍ତି। ଏବେ ପ୍ରଶାସନ ଆପଣ କଣ କହିବେ? ଆମେ ଚାହୁଁଛୁ ଯେ ଆମ ବାପାଙ୍କ ଭଲ ଟ୍ରିଟମେଣ୍ଟ ଟିକେ ହଉ। ଆମର ତ ସେମିତି ପଇସା ପତ୍ର ନାହିଁ, ଆମର ବି ଜାଗା ବାଡ଼ି ନାହିଁ, ଆମେ ଖଟିଲେ ଖାଉ। ଆମେ ଏତିକି ପ୍ରଶାସନ ସରକାରକୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଆମ ବାପାଙ୍କୁ ଟିକେ ଭଲ କଣ୍ଟାପଡ଼ାରୁ ସିଦ୍ଧାନ୍ତ ମହାନ୍ତିଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।